ଶୁଣିଲାନି ପ୍ରଶାସନ, ନିଜ ପାଇଁ ନିଜେ ବାହାରିଲେ ଗ୍ରାମବାସୀ, ଜମି କିଣି ଗାଁକୁ ରାସ୍ତା ତିଆରି କଲେ। ଏ ହେଉଛି ଗଞ୍ଜାମ ଜିଲ୍ଲା ହଜପଲ୍ଲୀ ଗାଁକୁ ପଡ଼ିଥିବା ରାସ୍ତା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ରାସ୍ତାଟିଏ ନଥିବାରୁ ଜମିର ହିଡ଼ ଉପରେ ଲୋକମାନେ ଯାଆସ କରୁଥିଲେ। ହଠାତ୍ କାହାର ଦେହ ଖରାପ ହେଲେ ମେଡିକାଲ ନେବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଦୀର୍ଘ ବର୍ଷ ହେଲା ସମସ୍ୟା ନେଇ ପ୍ରଶାସନକୁ ଜଣାଇ ଆସୁଥିଲେ, ହେଲେ କେହି ନ ଶୁଣିବାରୁ ଶେଷରେ ନିଜ ପାଇଁ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ନିଜେ ଟଙ୍କା ଆଦାୟ କରି ଜମି କିଣି ତିଆରି କରୁଛନ୍ତି ରାସ୍ତା। ଆମ ଗାଁକୁ ରାସ୍ତା ନାହିଁ ବାପା, ପଡ଼ି ଉଠିକିରି ଆମେ ଚଳୁଛୁ। ଆଉ ଭର୍ତ୍ତ ପାଇଁ ଗଲେ ବାପା ଆମେ ଗଲେ ବାଟରେ ଗୋଡ଼ ଖସିଗଲେ ପଡ଼ିଗଲୁ। ଦୁଇ ମାସ ଖଣ୍ଡେ ମୁଁ ଏବେ ଭଲ ହେଲି, ଗୋଡ଼ ଭାଙ୍ଗିଗଲା। ଆଉ ବଡ଼ ଅବସ୍ଥାରେ ଚଳୁଛୁ। କେଉଁ ପୂର୍ବରୁ ଗାଁ ଥିଲା ଯେ ବାପା କିଏ ରାସ୍ତାଘାଟ ଦେଲେ ନାହିଁ, ଭୋଟ ଦେଲୁ ଯେ ଦେଲେ ନାହିଁ। ଆଉ ଭୋଟ ହେଇସାରିଲେ ଦେବୁ ବୋଲି କହିଲେ, ଆଉ ଭୋଟ ହେଲା ଆଉ କିଛି କାନ ଦେଲେ ନାହିଁ। ଆହୁରି କହିଲେ ନା ହଜପଲ୍ଲୀ କି ରାସ୍ତାଘାଟ ହେବ ନାହିଁ, କେବେକୁ ଦରକାର ହେବ ନାହିଁ ବୋଲି କହିଲେ। ରାସ୍ତା ଆମେ ନିଜେ ନିଜେ ଆଣିଲୁ, ଆଉ ସରକାର ତ କିଛି କିଛି ସାହାଯ୍ୟ କଲେନି। ସେଥିପାଇଁ ଆମେ ନିଜେ ନିଜେ ଏକୋଇଶିଆର ପରିବାର ତ ରହୁଛୁ, ଏଇଟା ଜିନ୍ଦି ହେଲେ ରହିବାକୁ ପଡ଼ିବ ନା। ସେଥିପାଇଁ ଆମେ ନିଜେ ନିଜେ 5000 ଜଣ ହେଲେ ଚାନ୍ଦା କରିକି ରାସ୍ତା ଆଣୁଛୁ ଆଉ, ଜାଗା କିଣି କିଣି ଆଉ। ତେବେ ବନ ବିଭାଗ କର୍ମଚାରୀ ଗାଁର ବନ ସୁରକ୍ଷା ସମିତି ମାଧ୍ୟମରେ ରାସ୍ତା ତିଆରି ପାଇଁ ପ୍ରାଇଭେଟ୍ ପ୍ଲଟ୍ ବାଧକ ସାଜିଥିବା ଜମି ମାଲିକମାନଙ୍କ ସହ କଥାବାର୍ତ୍ତା କରିଥିଲେ। ସେମାନଙ୍କ ସହମତି ପରେ ଏବେ ଆରମ୍ଭ ହୋଇଛି ରାସ୍ତା କାମ। ଗାଁରେ ବସବାସ କରୁଥିବା 21 ପରିବାର 5000 ଟଙ୍କା ଲେଖାଏଁ ସଂଗ୍ରହ କରି ମେସିନ୍ ଓ ଟ୍ରାକ୍ଟର ଲଗାଇ ରାସ୍ତା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରାୟ 1 କିଲୋମିଟର ରାସ୍ତା ନିର୍ମାଣ କଲେ ଗାଁରେ ପହଞ୍ଚି ହେବ ବୋଲି କହିଛନ୍ତି ଗ୍ରାମବାସୀ। ନିଜେ ଅନୁଭବ କରି ତାଙ୍କର ହାତ ପାଠି କିଛି ଆଦାୟ କରିକିରି ସେ ରାସ୍ତାଟା ନିର୍ମାଣ କରୁଛନ୍ତି, ଯାହାଦ୍ୱାରା ଭଲ କାମଟିଏ ହେଇପାରିଲା। ରୋଗୀ ଯିବା ଆସିବା ହେଇପାରିବେ, ଗମନାଗମନର ସୁବିଧା ହେଇପାରିବ, ଯାତାୟାତ ସୁବିଧା ହେଇପାରିବ। ଆଉ ସରକାରଙ୍କର ଟିକେ ଅନୁମୋଦନ ହେଲେ ଆଉ ଟିକେ ରାସ୍ତାର ଉନ୍ନତିକରଣ ହେବ। ସେ ଗ୍ରାମବାସୀ ମୁଁ ବି ଆଶା କରୁଛି ସରକାରଙ୍କର ଆକର୍ଷଣ ହେଲେ ଭଲ ଉନ୍ନତିକରଣ ରାସ୍ତା। ଆମେ ସମସ୍ତେ ମିଶିକିରି ବହୁତ ଚେଷ୍ଟା କରିକରି ଆପ୍ରାଣପଣ ଚେଷ୍ଟା କରିବୁ, ବହୁତ ଚେଷ୍ଟାରେ ହିଁ ରାସ୍ତାଟା ସଫଳ ହୋଇଛି। ଅନୁଦାନ ତ କେଉଁଠୁ ଆସିନି, କୌଣସି ଅନୁଦାନ ଆସିନି, ଏଇଟା କେବଳ ତାଙ୍କ ଗାଁ ଫଣ୍ଡରୁ ହିଁ ପଇସା ମାଗିକି ଆପଣଙ୍କୁ ତାକୁ ଆକୁ ମାଗିକି କଲେକ୍ସନ କରିକି ଏଇ ରାସ୍ତାଟା ସମ୍ଭବ କରାଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଶୁଣିନଥିବା ବେଳେ ଗାନ୍ଧୀବାଦୀ ନୀତି ଆପଣାଇ ଗ୍ରାମବାସୀ ନିଜ କାମ ନିଜେ କର ନୀତିରେ ଗାଁକୁ ରାସ୍ତା ତିଆରି କରିବାରେ ଲାଗି ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।